ମା ତୁ ନାହୁଁ ସବୁ ଅଛି, ହେଲେ ତୋ କଥା ବହୁତ ମନେ ପଡ଼ୁଛି। ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ମୁଁ ତୋତେ ହିଁ ପ୍ରଥମେ ୱିଶ୍ କରେ, ହେଲେ ତୁ ଆଜି ୱିଶ୍ କରିବା ପାଇଁ ନାହୁଁ। ପୁରୁଣା ବର୍ଷ ତୋତେ ଆମଠାରୁ ତୋତେ ଛଡ଼େଇ ନେଇଛି, କିନ୍ତୁ ତୋ କଥା ବହୁତ ମନେ ପଡ଼ୁଛି। କାହିଁକି ତୁ ଆମକୁ ଏତେ ଜଲ୍ଦି ଛାଡ଼ିଗଲୁ? ଏଇ ପରିବାର ଭିତରେ ତୁ ଥିଲୁ, ହେଲେ ବର୍ତ୍ତମାନ ଏଇ ପରିବାର ଭିତରେ ତୁ ନାହୁଁ। ସମସ୍ତେ ଅଛନ୍ତି, ସବୁ ଅଛି, ହେଲେ ତୁ ନାହୁଁ। ଆମେ ପ୍ରତ୍ୟେକ ବର୍ଷ କେତେ ଖୁସି ମଜା ମସ୍ତି କରୁଥିଲୁ, କିନ୍ତୁ ଏଇ ବର୍ଷ ଆମକୁ ବର୍ଷ ହିଁ ନୂଆ ବର୍ଷ ଭଳିଆ ହିଁ ନୂଆ ବର୍ଷ ଲାଗୁନି। କାହିଁକି ନା ଆମଠୁ ସବୁଠୁ ମୂଲ୍ୟବାନ ଜିନିଷ 2025 ଛଡ଼େଇ ନେଇଛି। ଯାହାକୁ ଆମେ ଏତେ ଭଲ ପାଉଥିଲୁ, ଯାହା ପାଇଁ ଆମେ ଦିନ ରାତି ସବୁବେଳେ ତା କଥା ଭାବୁଥିଲୁ, କେତେବେଳେ ଭଲ ମନ୍ଦ ତାକୁ ହିଁ ପଚାରୁଥିଲୁ। ଭଗବାନ ଆମର ସବୁଠୁ ପ୍ରିୟ ମଣିଷକୁ ନେଇଯାଇଛନ୍ତି, ଯେଉଁଟାକି ଆମକୁ ବହୁତ କଷ୍ଟଦାୟକ ଦେଉଛି। ମାନେ କହିବି ହେଉନି ଭାଷାରେ ଯେ ଏତେ କଷ୍ଟ ଲାଗୁଛି। କାହିଁକି ନା ମା ଠାରୁ ତ ବଡ଼ ଏ ଦୁନିଆରେ କିଛି ହିଁ ନଥାଏ। ଯେତେ ବଡ଼ ଜିନିଷ ଥାଉ ନା କାହିଁକି, ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଲା ମା। ମା ହିଁ ନାହିଁ ଆମର, ତ ମା ପାଇଁ ଆମେ ବହୁତ ମନ ଦୁଃଖ କରୁଛୁ। କାହାକୁ ବି ୱିଶ୍ କରିବା ପାଇଁ ଆମ ମାନେ ଇଚ୍ଛା ବି ହେଉନି, କାହିଁକି ନା ପ୍ରତ୍ୟେକ ୱିଶ୍ରେ ମା କଥା ହିଁ ମନେ ପଡ଼ୁଛି। ଯେଉଁଥିପାଇଁ କି ଆମେ କାହାକୁ ୱିଶ୍ କରିପାରୁନୁ। ତ ପ୍ରଥମ ୱିଶ୍ ମୁଁ ତୋତେ ହିଁ କରୁଛି ମା। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ତୋ ପାଇଁ ଡେଡିକେଟେଡ୍। ତୁ ହିଁ ଆମକୁ ସବୁବେଳେ ସେହି ମାର୍ଗ ଦେଖାଉ, ସବୁବେଳେ ଠିକ୍ ଭୁଲ ବତାଉ, କିନ୍ତୁ ତୁ ଆଜି ଆଉ ନାହୁଁ। ଆଇ ମିସ୍ ୟୁ ମା। ଆଇ ଲଭ୍ ୟୁ ମା। ଆଇ ଲଭ୍ ୟୁ ସୋ ମଚ୍। ହ୍ୟାପି ନ୍ୟୁ ଇୟର୍।